ବିଜେଡିରେ ସଖୀ କଣ୍ଢେଇ ସାଜିଥିଲେ ମମତା ମହନ୍ତ, ନିଜ ଇଚ୍ଛାରେ କରିପାରୁନଥିଲେ ସାଂସଦ ପାଣ୍ଠି ଖର୍ଚ୍ଚ। ଯାଜପୁର ମହାଙ୍ଗାରେ ଖର୍ଚ୍ଚ ହେଉଥିଲା ମମତାଙ୍କ ସାଂସଦ ପାଣ୍ଠି, ନିଜ କୁଡ଼ୁମି ସମ୍ପ୍ରଦାୟ ପାଇଁ କାମ କରିପାରୁନଥିଲେ ପୂର୍ବତନ ଏମ୍ପି। ବିଜେଡିକୁ ନେଇ ବିଜେପି ନେତା ଅରବିନ୍ଦ ଢାଲିଙ୍କ ଭବିଷ୍ୟବାଣୀ, ଖାଲି ହୋଇଯିବ ବସା, ଖଣ୍ଡ ବିଖଣ୍ଡିତ ହୋଇଯିବ ବିଜେଡି। ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ ମମତା, ତାଙ୍କୁ ସଖୀ କଣ୍ଢେଇ ସଜାଇ ରଖିଥିଲେ ବିଜେଡି ନେତା, ଏପରିକି ତାଙ୍କୁ ନିଜ ଇଚ୍ଛାରେ ନିଜ ଅଞ୍ଚଳରେ ସାଂସଦ ପାଣ୍ଠି ଖର୍ଚ୍ଚ କରିବାକୁ ଦିଆଯାଉନଥିଲା। ମମତାଙ୍କ ଏମ୍ପି ଲ୍ୟାଡ୍ ଅର୍ଥ ଖର୍ଚ୍ଚ ହେଉଥିଲା ଯାଜପୁର ଓ ମହାଙ୍ଗାରେ। ଏ ଦେଖନ୍ତୁ ତାର ପ୍ରମାଣ, 10 ସ୍କୁଲକୁ ମମତା ମହନ୍ତଙ୍କ ସାଂସଦ ପାଣ୍ଠିରୁ ଦିଆଯାଇଛି 10 ଲକ୍ଷ ଟଙ୍କା ଲେଖାଏଁ, ମୋଟ 1 କୋଟି ଟଙ୍କାର ଅନୁଦାନ। ଆଉ ଏ ସମସ୍ତ 10 ଯାକ ସ୍କୁଲ ଯାଜପୁର ଜିଲ୍ଲାର। ମମତାଙ୍କୁ ଯାଜପୁର ଜିଲ୍ଲାରେ ତାଙ୍କ ଏମ୍ପି ଲ୍ୟାଡ୍ ଖର୍ଚ୍ଚ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ରାଜ୍ୟସଭା ସାଂସଦ ହିସାବରେ ସେ ନିଜେ କୁଡ଼ୁମି ସମ୍ପ୍ରଦାୟର ଗୋଟାଏ ସମାଜର ଗୋଟାଏ ବୋଧହୁଏ ଘର କରିନାହାନ୍ତି, ତାଙ୍କ ନିଜ ଗାଁର ମନ୍ଦିର ପାଇଁ ସେ ଲାଇଟ୍ ଦେବା ପାଇଁ ଅସମର୍ଥ ଥିଲେ, ସେ ନିଜେ କହିଛନ୍ତି ଗୋଟେ ଯୋଡ଼ା ଜାଗାରେ ବି। 1, 2 ରହି ତାଙ୍କର ଯେଉଁ ଏମ୍ପି ଲ୍ୟାଡ୍ ଏବଂ ତାଙ୍କର ଯେଉଁ ଏମ୍ପିର ବୋଧେ ଖର୍ଚ୍ଚ, ଏଇଟା RTI ଆକ୍ଟରେ ବି ଜାଣିହେବ ଯେ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ପଇସା କେଉଁଠି ଖର୍ଚ୍ଚ ହୋଇଥିଲା। ସେ ତ ଯାହା ଜଳଜଳ ଦେଖାଯାଇଛି ଯାଜପୁରରେ ଖର୍ଚ୍ଚ ହେଉଥିଲା, କଟକ ଜିଲ୍ଲାର ମହାଙ୍ଗାରେ ଖର୍ଚ୍ଚ ହେଉଥିଲା ଏବଂ ଅଲଗା ଅଲଗା ଜାଗାରେ ଖର୍ଚ୍ଚ ହେଉଥିଲା। ଯେତେବେଳେ ଶାସକ ଦଳ ଆମେ ବୋଲି ଆମେ ଜଣଙ୍କ ଉପରେ ଅହଙ୍କାର କରିବା, ଜବରଦସ୍ତ ମାଡ଼ି ବସିବା, ଜଣଙ୍କୁ ଭୟଭୀତ କରାଇବା, ସାଂସଦ ପଦ ଦେଇଛେ ବୋଲି ଆମେ ତ କାହାକୁ ଭୟଭୀତ କରାଇ କାମ କରାଇବା ନା। ମମତା ମହନ୍ତ ନିଜ କୁଡ଼ୁମି ସମ୍ପ୍ରଦାୟର ଉନ୍ନତି ପାଇଁ ସାଂସଦ ପାଣ୍ଠି ଖର୍ଚ୍ଚ କରିବାକୁ ଚାହୁଁଥିଲେ ବି ତାଙ୍କୁ କରାଇ ଦିଆଯାଉନଥିଲା, ଯାହାକୁ ନେଇ ଖପା ଥିଲେ ମମତା। ବିଜେଡି ଛାଡ଼ିବା ପଛରେ ଏହା ଏକ ବଡ଼ କାରଣ ବୋଲି କହିଛନ୍ତି ମୟୂରଭଞ୍ଜର ଜନତା। ଛାଡ଼ିବାର କାରଣ, ସେ ଅସହିଷ୍ଣୁ ଅବସ୍ଥାରେ ଥିଲେ ବିଜେଡି ଦଳରେ, ତାଙ୍କର ଲକ୍ଷ୍ୟ ଥିଲା କୁଡ଼ୁମି ସମ୍ପ୍ରଦାୟକୁ କେମିତି ଉପରକୁ ନେବା, ତାଙ୍କର ଉନ୍ନତି ଚିନ୍ତା କରିକରି ସେ ରାଜନୀତିକୁ ଓହ୍ଲାଇଥିଲେ ବା ରାଜ୍ୟସଭା ବି ବିଜେଡି ବି ତାକୁ ସମ୍ମାନ ଦେଇଥିଲା, ହେଇଥିଲେ ରାଜ୍ୟସଭା ସାଂସଦ। କିନ୍ତୁ ତାଙ୍କର ଯେତିକି କାମ କରିବା କଥା କୁଡ଼ୁମି ସମ୍ପ୍ରଦାୟ ପାଇଁ ସେ କାମ କରିପାରିଲେ ନାହିଁ। ଇଭିନ୍ ତାଙ୍କ ଯେଉଁ ରାଜ୍ୟସଭା ଫଣ୍ଡ ଥିଲା, ସେ ସ୍ୱାଧୀନତା ମଧ୍ୟ ତାଙ୍କର ନଥିଲା ସେ ଖର୍ଚ୍ଚ କରିପାରିବା ପାଇଁ। ତାଙ୍କର ରାଜ୍ୟସଭା ଫଣ୍ଡ ଯାଇକରି କେଉଁ ଯାଜପୁରରେ ଯାଇକରି ଖର୍ଚ୍ଚ ହେବା ତାଙ୍କୁ ବହୁତ ବ୍ୟାଧି ଥିଲା ବୋଲି ମୁଁ ଯାହା ରାସ୍ତାଘାଟରେ ଶୁଣିଛି। ଏ ମମତା ମହାନ୍ତ ବାସ୍ତବରେ ଗୋଟେ ଚାପ ତାପ ଆଉ ସନ୍ତାପ ଭିତରେ ଥିଲେ, ଦୁଃଖ ଭିତରେ ଥିଲେ, ବ୍ୟଥା ବେଦନା ଆଉ ପୀଡ଼ା ଭିତରେ ଥିଲେ। କାରଣ ସିଏ ଅଛନ୍ତି, ତାଙ୍କ ଦେହଟା ଠିକ୍ ଅଛି, ସେ ରାଜ୍ୟସଭା ଏମ୍ପି ଥିଲେ, କିନ୍ତୁ କୌଣସି କାର୍ଯ୍ୟ ଯେ ଜଣେ କରିପାରିବାନି। ଯଦି ଅନ୍ଡେମୋକ୍ରେଟିକ୍ ମ୍ୟାନର୍ରେ ହୁଏ ଏବଂ ସେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର କେତେ ଅଛି କ'ଣ ଅଛି ଆମେ ଜାଣୁ, ଯାହା ବି ଏଇ ଯେଉଁ ଜିନିଷଟା ହେଲା, ତ ସେଇଥିରୁ ଯେତେବେଳେ ମାନେ ସିଏ ଆଉ ସହିବାର ଇଏ ରହିଲାନି, ଦୀର୍ଘ ଦିନ ଦେଖିଲେ, ଆହୁରି ତାଙ୍କର 2 ବର୍ଷ ପାଖାପାଖି ଯେଉଁ ସମୟ ଖଣ୍ଡ ଥିଲା ଦେଖିଲେ ଯେଉଁଠି କିଛି କରିହେଉନି, କିଛି କର ନାହିଁ ସତ୍ୟ ତ ରହେ କିଏ। ତେବେ ମମତା ବିଜେଡି ଛାଡ଼ିବା କେବଳ ଟ୍ରେଲର, ଆଗକୁ ବାକି ଅଛି ପୁରା ପିକ୍ଚର। ବହୁ ନେତା ବିଜେଡିକୁ କରିବେ ବାଏ ବାଏ, ଏପରିକି ବିଜେଡି ବସା ଖାଲି ହୋଇଯିବ ଏବଂ ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ବିଜେପି ନେତା ଅରବିନ୍ଦ ଢାଲି। ସେ କହିଛନ୍ତି ବିଜେଡିରେ ନାହିଁ ବାକ୍ ସ୍ୱାଧୀନତା, ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ଦଳର ନେତା ଓ ବିଧାୟକଙ୍କୁ ମିଳୁନଥିଲା ସୁଯୋଗ, ଏହାର ଜବାବ ରଖିଛି ବିଜୁ ଜନତା ଦଳ। ମୁଁ ତ ରହିଲି ମାନେ ଏକଦମ କନଠାସା ହେଇକି ରହିଲି, ମାନେ ଅନନିଶ୍ୱାସ ହେଇକି ରହିଥିଲି, ଯେଉଁ ପ୍ରକାର ପରିସ୍ଥିତି, ବାକ୍ ସ୍ୱାଧୀନତା ନାହିଁ, କେତେବେଳେ ଗଲେ ଦେଖା କରିପାରିବେ ନାହିଁ, 5 ବର୍ଷ ଭିତରେ MLA ରହିଲେ ଲାଷ୍ଟ 5 ବର୍ଷ ଦେଖା ବି ଆମକୁ ଦେଲେ ନାହିଁ, ଅଭିଯୋଗ ଆମେ ତ ଏବେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 5-7 ଥର ଭେଟି ସାରିଲୁଣି, ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ। ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ, ତେଣୁ ବିଜେଡି ଏକ ଶକ୍ତିଶାଳୀ ଦଳ, ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି, ତେଣୁ ବିଜେଡି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। କ୍ଷମତାରୁ ହଟିବା ପରେ ଚବା କରାଉଛନ୍ତି ନବୀନ, ବିଜେଡି ସଭାପତିଙ୍କ ଉପରୁ ତୁଟୁଛି,
दलीय नेताङ्क आस्था कहुच्छ ये आरंभ मात्र आगको बीजेडी छाड़िबा पाई अपेक्षार अछन्ति बहु हेवीवेट नेता। बारिपदारु रंजन दासंक सह भुवनेश्वरु प्रदीप्त महापात्रंक रिपोर्ट अर्गस न्यूज। सीमा तू प्लस टू परे कौन करिबु? बीएससी नर्सिंग। आउ तू? एमआरटी। तू? बीएससी ऑप्टोमेट्री। तू कौन करिबु? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढिबु? मु तो बीपीटी पढिबी। अच्छा मैं कोठी पढिबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दबा। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।